ନିର୍ମଳ ଉପାୟରେ କଥା କହୁଥିବା ମହାଶୟ ସିଦ୍ଧାନ୍ତ ମହାପାତ୍ର ସାର୍ ରିଅଲ ଲାଇଫରେ ନାୟକରୁ ଖଳନାୟକ ସାଜିଛନ୍ତି। ଆଜ୍ଞା ହଁ, ଏକଥାଟି ମୁଁ କହୁନି, ଏକଥାଟି ଏଇ ଭଉଣୀ ଜଣକ କହୁଛନ୍ତି। ଭୁଲ କ'ଣ? ତମ ଘରର କଣ୍ଡିସନ ଏମିତି, ଜିନିଷ ସବୁ କଣ୍ଡିସନ, ଆମ ଜିନିଷ ଛୁଇଁବୁନି, ଆମ ଘର ଆମ ଝିଅଠୁ ଦୂରେଇକି ରହିବୁ। ମୁଁ ପଚାରୁଛି, ତମ ଝିଅ ସେଲିବ୍ରିଟି, ମୋର କ'ଣ ଦୋଷ? ମୁଁ ତ ତମ ସେଲିବ୍ରିଟି ଝିଅ ପାଖରେ କେବେ ଛିଡ଼ା ହେଇନି କି କେବେ ଫଟୋ ବି ଉଠେଇବାକୁ ଚାହିଁନି। ଆଜ୍ଞା, ମାମା ମିଶ୍ର, ମାମା ମିଶ୍ର ମୋ ନଣନ୍ଦ ହେବେ। ମୁଁ ତାଙ୍କୁ ହେଲ୍ପ ମାଗିଛି, ବହୁତ ଥର ହେଲ୍ପ ମାଗିଛି। ମୁଁ ତାଙ୍କୁ କହିଲି ବି କି ମାମା, ତୁମେ ଟିକେ ଇଣ୍ଟରଫିୟର କର, ତୁମେ ଇଣ୍ଟରଫିୟର କଲେ ମେ ବି ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ନା, ଅଭଦ୍ରଙ୍କ ସାଙ୍ଗେ ମିଶି କ'ଣ ଅଭଦ୍ର ହବ? ଓ, ମୁଁ ଅଭଦ୍ରଙ୍କ ସହିତ ରହୁଛି, ମୁଁ ନଳାରେ ରହୁଛି, ମୋ ଗୋଡ଼ କାଦୁଅ ହେଇସାରିଲାଣି। ମୋ କାଦୁଅକୁ, ମୋ ଗୋଡ଼କୁ ଧୋଇ ଦିଅ, ମୋତେ କଷ୍ଟ ହଉଛି। ମୋର କେହି ସାଙ୍ଗ ନାହାନ୍ତି, ମୋର କିଛି ନାହାନ୍ତି, ମୋ ଝିଅ ଛଡ଼ା ମୋର କିଛି ନାହିଁ। ଅତି ଚମତ୍କାର। ଯିଏ ନାୟକ ହେଇ ଲୋକମାନଙ୍କୁ ନିଜର ଅଭିନୟର ଭଲ ପାଇବା ଦଉଥିଲା, ସେ କିନ୍ତୁ ଆଉ କାହା ଜୀବନର ଖଳନାୟକ ସାଜିଛି। ଏଇ ଘଟଣାର ପର୍ଦ୍ଦାଫାଶ ନିହାତି ହବା ଦରକାର, ନହେଲେ ପ୍ରକୃତ ଦୋଷୀ କିଏ କେମିତି ଜଣା ପଡିବ ଆଜ୍ଞା?